ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ରଞ୍ଜନ ଦାସ ବାରିପଦାର। ରଞ୍ଜନ, ଏ ଦୃଶ୍ୟ କୋଉ ହସ୍ପିଟାଲ ଏବଂ ଇଏ କେବେର ଦୃଶ୍ୟ, ଆଉ ଏ ଦିଗରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି? ଏ ଭିଡ଼ିଓ ତ ଭାଇରାଲ ହୋଇସାରିଲାଣି, ଆପଣ ତ ଏ ଭିଡ଼ିଓ ନେଇନାହାନ୍ତି, ଏ ଭିଡ଼ିଓ ଅଲରେଡି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇସାରିଲାଣି। ରଞ୍ଜନ, ନିଶ୍ଚିତ ପକ୍ଷେ ଦୁର୍ଗାଶିଷ ଦେଖନ୍ତୁ, ଯେଉଁ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ଭାଇରାଲ ହେଇଛି, ଏ ଭିଡ଼ିଓ ଗୁଡ଼ିକ ସାଧାରଣତଃ କହିବାକୁ ଗଲେ ଯେଉଁ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଲୋକଙ୍କୁ ଭାବପ୍ରବଣରେ ପକାଇ ଦେଇଛି। ଯଦି ଆମେ ଏଇ ଭିଡ଼ିଓକୁ କହିବା, ଏ ଭିଡ଼ିଓ ଗୁଡ଼ିକ ସାଧାରଣରେ ଲୋକେ ଦେଖି ମଧ୍ୟ ପାରିବେନି। କେଉଁଠି ଉଲଗ୍ନ ଅବସ୍ଥାରେ ରୋଗୀ ପଡ଼ିଛନ୍ତି, କେଉଁଠି ବାଥରୁମ୍ ଆଗରେ ପଡ଼ିଛନ୍ତି, କେଉଁଠି କିଭଳି ଭାବରେ ପଡ଼ିଛନ୍ତି, ତାହା ବଖାଣିବା ମଧ୍ୟ ବହୁତ ମୁସ୍କିଲ ହେଇଯିବ। ତେବେ ଗୋଟିଏ ପକ୍ଷରେ ଆମେ କହିପାରିବା, ଯେଉଁ କୋଭିଡ଼ର ଚିକିତ୍ସା ହେଉଛି, ଯେଉଁ କିମ୍ସ ହସ୍ପିଟାଲ ଏଠାରେ ସ୍ଥାନୀୟରେ ରହିଛି, ଯେଉଁ ବାରିପଦା ଠାରୁ ଅଳ୍ପ ଦୂରରେ ଅଛି, ବାଙ୍କିସଳ ଠାରେ କୋଭିଡ କିମ୍ସ ହସ୍ପିଟାଲ ଅଛି, ତାର ଯେଉଁ ଚିତ୍ର, ଏଇସବୁ ଚିତ୍ର ଗୁଡ଼ିକ ସେହି ହସ୍ପିଟାଲର ବୋଲି ଯାହା ଜଣାପଡ଼ିଛି। ଏ ନେଇ ଗୋଟେ ଆଜି ବାରିପଦାର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଆଜି ଆସିଥିଲେ, ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ଏହି ସମସ୍ତ ବିଷୟରେ ଅବଗତ କରିଥିଲେ। ଜିଲ୍ଲାପାଳ ମଧ୍ୟ ଏହିସବୁ ବିଷୟରେ ସମସ୍ତ ବିଷୟରେ ଆଲୋଚନା କରିଥିଲେ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ବୋଲି ମଧ୍ୟ କଥା କହିଥିଲେ। ଆମ ଗଣରେ ଅଛନ୍ତି କିଛି ବୁଦ୍ଧିଜୀବୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ କଥା ରଖିବା, କିଭଳି ଭାବରେ ସେମାନେ ଆସିଥିଲେ କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଯେଉଁଭଳି ପରିସ୍ଥିତିରେ ଆମେ ଆଜି ଆସିକି ଜିଲ୍ଲାପାଳ ପାଖରେ ପହଞ୍ଚିଛୁ, ଇଏ ସମସ୍ୟା ଯଦି ଦେଖିବାକୁ ଯିବା ମୟୂରଭଞ୍ଜରେ ଆଜି ସବୁଠାରୁ ବଡ଼ ସମସ୍ୟା ହେଇଯାଇଛି। କାରଣ କୋଭିଡ଼ ହସ୍ପିଟାଲ ଯେଉଁଟା ସମସ୍ତେ ଭରସା କରିକି ଯାଆନ୍ତି, ଆଜି ସେଇ ଭରସା ନାହିଁ ସେଇ ହସ୍ପିଟାଲ ଉପରେ। ଯେଉଁମାନେ ସେ ହସ୍ପିଟାଲ ଚଲାଉଛନ୍ତି ଠିକ୍ ଭାବରେ ଚଲାଇ ପାରୁନାହାନ୍ତି, ତତ୍ସହିତ ପଇସା ନାଁରେ ଯେଉଁ ଲୁଟ୍ମାର୍ କରୁଛନ୍ତି, ଖାଲି ସେହା ଦେଖିବାକୁ ମିଳୁଛି। ଯେଉଁ ଅବସ୍ଥାରେ ଲୋକମାନେ ପଡ଼ି ରହିଛନ୍ତି, ତା ବିଷୟରେ ଆଜି ଜିଲ୍ଲାପାଳଙ୍କୁ ଆମେ ଅବଗତ କଲାବେଳକୁ ଜିଲ୍ଲାପାଳ କହୁଛନ୍ତି ସେ ତା ଉପରେ ପଦକ୍ଷେପ ନେଇଛନ୍ତି ଏବଂ ସୋକୋଜ ନୋଟିସ୍ ନା କ'ଣ କରିଛନ୍ତି, କିନ୍ତୁ ତାହା କେତେ ଦୂର ସକ୍ଷମ ହୋଇପାରିବ ତାଙ୍କୁ ଅଟକାଇବା ପାଇଁ ଆଉ ଠିକ୍ ଭାବରେ ଭଲ କେୟାର ନେଇପାରିବେ, ତାହା ହେଉଛି ପ୍ରଶ୍ନବାଚକ ଏଠାରେ। ଏଠାରେ ଅବସ୍ଥା ଏହା, ଯିଏ ଚଲାଉଛନ୍ତି ସେ ଖାଲି ପଇସା ପାଇଁ ଚଲାଉଛନ୍ତି, ଆଉ ବେଳେ ଗୋଟେ ସମୟରେ ସେ ଯେମିତି ଆଦିବାସୀ ନାଁରେ ପଇସା ଲୁଟ୍ମାର କରିଥିଲେ, ଆଜି ଠିକ୍ ସେହିଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ କରୋନା ନାଁରେ ସେ ଆଜି ପଇସା ଲୁଟ୍ମାର କରୁଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ସେ ରାଜ୍ୟ ସରକାର ପାଖକୁ କିଭଳି ଭାବରେ ତାଙ୍କୁ ରଖିଛନ୍ତି ଜଣାନାହିଁ। କାରଣ ଯେହେତୁ ସେ ରାଜ୍ୟ ସରକାର ଜଣେ MP, ସେଇପାଇଁ ତାଙ୍କୁ ପ୍ରୋଟେକ୍ସନ ଦେଇକି ରଖାହେଉଛି, ନହେଲେ ମୟୂରଭଞ୍ଜରେ ତାଙ୍କ ଉପରେ ସୋକଜ ନୋଟିସ୍ କ'ଣ, ତାଙ୍କ ଉପରେ ନେଗ୍ଲିଜେନ୍ସ କେସ୍ କରିବା ଦରକାର ଏବଂ ତାକୁ ସାଙ୍ଗେ ସାଙ୍ଗେ ଦଣ୍ଡନୀୟ ପରିସ୍ଥିତି ଦେଇକି ତାଙ୍କୁ ଜେଲ୍ରେ ପଢ଼ାଇବା ଦରକାର ଯେଉଁଭଳି ଭାବରେ ଏଠାରେ ଲୋକ ମରିଛନ୍ତି। କାରଣ ଲୋକ ମରିବା ସଂଖ୍ୟା ମୟୂରଭଞ୍ଜରେ ଅନେକ ଅଧିକ, କିନ୍ତୁ ତାହା ଲୋକଲୋଚନକୁ ଆସୁନାହିଁ ଏବଂ ତାହାର ସବୁଠୁ ବଡ଼ ପ୍ରଶ୍ନବାଚକ ପ୍ରଶ୍ନ ହେଉଛି, ଯେଉଁ ସମୟରେ କଲେକ୍ଟର ଯାଇଥିଲେ ଦେଖିବା ପାଇଁ, ସେତେବେଳେ ଜଣା ଶୁଣିବାକୁ ମିଳିଥିଲା ଯେ ବହୁତ ଜଣ ମରିଥିଲେ, ସେଇପାଇଁ କଲେକ୍ଟର ଯାଇଥିଲେ, ଗୋଟେ ରାତିରେ ବେଶୀ ଜଣ ଲୋକ ମରିଯାଇଥିଲେ ସେଇପାଇଁ କଲେକ୍ଟର ଯାଇଥିଲେ। କିନ୍ତୁ ଆଜି ଯେଉଁ ପରିସ୍ଥିତି ଆମେ ଦେଖୁଛୁ, ଯେଉଁଭଳି ଭାବରେ ପଡ଼ି ରହିଛନ୍ତି ଲୋକମାନେ, ତାଙ୍କ ପାଖରେ ଷ୍ଟାଫ୍ ବି ନାହାନ୍ତି, ହାଉସ୍ କିପିଂ ଷ୍ଟାଫ୍ ନାହାନ୍ତି, ନର୍ସ ନାହାନ୍ତି, କିନ୍ତୁ କେଉଁଭଳି ଭାବରେ ସେ ହସ୍ପିଟାଲ ଚଲାଉଛନ୍ତି? ଯଦି ତାଙ୍କ ପାଖରେ ଷ୍ଟାଫ୍ ନାହାନ୍ତି, ସେ ଛାଡ଼ି କାହିଁ ଦେଉନାହାନ୍ତି? କାହିଁକି ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରୁନାହାନ୍ତି?